ଆମର ମେନ୍ ପ୍ରୋଜେକ୍ଟ ହେଲା ଆଣ୍ଟିବଡ଼ିଜ୍ ଆଉ ଆଣ୍ଟିଜେନ୍, ଯେଉଁଟା ଡିଫରେଣ୍ଟ ଡାଇଗ୍ନୋଷ୍ଟିକ୍ କିଟ୍ରେ ୟୁଜ୍ ହୁଏ। ଆଚ୍ଛା, ସେଇଟା ଆମର ହେଲା ମେନ୍ ପ୍ରଡ଼କ୍ଟ। ତା'ପରେ COVID-19 ଯେତେବେଳେ ଆସିଲା, ଆମେ ସବୁ ଅନ୍ୟ କମ୍ପାନୀ ସବୁ ସପ୍ଲାଇ କରୁଥିଲୁ ଆଣ୍ଟିବଡ଼ିଜ୍ ଆଉ ଆଣ୍ଟିଜେନ୍। ତା'ପରେ ଆମେ ଡିସାଇଡ୍ କଲୁ ଆମେ ନିଜେ ଡାଇଗ୍ନୋଷ୍ଟିକ୍ କିଟ୍ ତିଆରି କରିବୁ। ତେଣୁ ଦୁଇ ବର୍ଷ ହେଲା ଆମେ ସେଥିରେ ଲାଗିଥିଲୁ ତିଆରି କରିବା ପାଇଁ। ଏ ବର୍ଷ ଜାନୁଆରୀରେ ICMR ଆପ୍ରୁଭାଲ୍ ମିଳିଲା। ତା'ପରେ ଏବେ ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସଟା ଏଇ ମାସ 17 ତାରିଖରେ ମିଳିଲା। ତା'ପରେ ସେଇଥିପାଇଁ ଆମେ ଡାକିଥିଲୁ ଚିଫ୍ ମିନିଷ୍ଟରଙ୍କୁ ଇନାଗ୍ରେଟ୍ କରିବା ପାଇଁ, ଯେ ଓଡ଼ିଶାର ସମସ୍ତେ ଜାଣିବେ ଓଡ଼ିଶାରେ ଗୋଟେ ତିଆରି ହେଉଛି, ଆଉ ଦରକାର ପଡ଼ିଲେ ଓଡ଼ିଶାରେ ଯେଉଁଠି ଆମେ 24 ଘଣ୍ଟା ଭିତରେ କିଟ୍ ପଠାଇଦେବୁ, ଆଉ ବାହାରୁ କିଣିବା ଦରକାର ନାହିଁ। ସେ କିଟ୍ରେ କ'ଣ ସବୁ ଲାଭ ହେବ? ଲାଭ ହେବ ଯେକୌଣସି ଯେଉଁ କୋଭିଡ୍ କିଟ୍ ଯାହା ହେଉଛି, ଏଇଟା ଆଣ୍ଟିଜେନ୍ ଟେଷ୍ଟ, RT-PCR ନୁହଁ। ଆଉ 15 ମିନିଟ୍ ଭିତରେ ରେଜଲ୍ଟ ଆସିଯିବ। ଆଉ RT-PCR ଠୁ ଏଇଟା 1/3 ପ୍ରାଇସ୍ କମ୍। ଜଣେ ଘରେ ଚାହିଁଲେ ବି ନେଇକି କିଟ୍ଟା ଟେଷ୍ଟ କରିପାରିବେ। ଆମେ ଟେଷ୍ଟ କରୁନୁ, କିନ୍ତୁ ଆମ କିଟ୍ ନେଇକି ଅନ୍ୟମାନେ ଟେଷ୍ଟ କରିକି ସାର୍ଟିଫିକେଟ୍ ଦେଇପାରିବେ। କେତେ ଟଙ୍କା ପଡ଼ିବ ସାର୍? ପ୍ରାଇସ୍ ତ ଫ୍ଲକ୍ଚୁଏଟ୍ ହେଉଛି, ଏବେ ଗୋଟେ ଟେଷ୍ଟ ପାଇଁ ବାହାରେ ନେଉଛନ୍ତି 50 ଟଙ୍କା। ଆମର ସେଇ ପ୍ରାଇସ୍ ସେଇ ତାଠୁ କମ୍ରେ ଟିକେ ଆସିବ। ଘରେ ଜଣେ ନେଇକି ସାର୍ କରିପାରିବ? ଏବେ ଘର କରିବା ପାଇଁ ଆପ୍ରୁଭ୍ ହେଇନି, କିନ୍ତୁ ଏ କିଟ୍ ଘରେ ଜଣେ ନେଇକି କରିପାରିବ।